ଆଜି ଓଡ଼ିଶା ସିନେ ଜଗତ ପାଇଁ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆଜି କଳାର ଦିନ। ରାଇ ଭାଇଙ୍କ ଭଳି କଳାକାର ଯିଏକି ନିଜର ପରିଶ୍ରମ ଫଳରେ ନିଜର ଅଧ୍ୟବସାୟ ବଳରେ ଏତେ ପରିଶ୍ରମ ଫଳରେ ଏତେ ଜାଗାରେ ଉପରେ ପହଞ୍ଚିଥିଲେ ଏବଂ ଏଇଭଳି ଭାବରେ ସେ ଆମକୁ ଛାଡ଼ି ଚାଲିଯିବେ ବୋଲି ଆମର ବିଶ୍ୱାସ ନଥିଲା। ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା। ବ୍ୟକ୍ତିଗତ ଭାବରେ ମୋ ସହିତ ବହୁତ ଅନ୍ତରଙ୍ଗ ଥିଲେ, ଅନେକ ସ୍ନେହ ଶ୍ରଦ୍ଧା ଭଲ ପାଇବା ଗାଇଡ଼ାନ୍ସ ପାଇଛୁ ଏବଂ ଏତେ ହସ୍ମିଜାଜର ଲୋକ ଏବଂ ପର୍ଦ୍ଦା ଉପରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ହେଲେ ବ୍ୟକ୍ତିଗତ ଜୀବନରେ ଜଣେ ଅତ୍ୟନ୍ତ ନମ୍ର ଭଦ୍ର ବ୍ୟକ୍ତିତ୍ୱ ଏବଂ ପଜିଟିଭ ମାଇଣ୍ଡସେଟ୍ ଥିବା ଲୋକ ଯେ ହଠାତ୍ ଏମିତି କେବେ କରିପାରିବ ବୋଲି ମୋର ବିଶ୍ୱାସ ହେଉନି। କିନ୍ତୁ ଯାହା ବି ହେଉ, କିନ୍ତୁ ଆଜିର ଦିନରେ ଗୋଟେ ବିରାଟ ବଡ଼ କ୍ଷତି ଘଟିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ମଞ୍ଚ ପାଇଁ। ଏ କ୍ଷତିର ଭରଣା ହୋଇପାରିବ ନାହିଁ। ମୁଁ କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ରାଇଦାଦାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ କରନ୍ତୁ।